ନମସ୍କାର। ତୁପରା ବୋଲାଉ ଉତ୍କଳ ସନ୍ତାନ, ତୁପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷ ଜୟ କରିଥିଲେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୁମନେ ଭାବିଛୁ ତୋଷାମଦ କରି, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ର ଶ୍ୱାନ ପରି, ତୋଷାମଦକାରୀ କ୍ଷିପ୍ର ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ। ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଯାଏ। ତୋଷାମଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ତହିଁ ଲୁଚି ବସେ। ତୋଷାମଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ତହିଁ ଲୁଚି ବସେ। ସରଳ ପଥିକ ବାଟରେ ଭେଟିଲେ ଅଜ୍ଞାତରେ ତାକୁ ନାସେ। ଜାତିର ଉନ୍ନତି ହେବ କିରେ ଭାଇ, ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହୁଁ ଚାହିଁବ, ଜାତିର ଉନ୍ନତି ସେ କାହୁଁ ଚାହିଁବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର। ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ, ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ନମସ୍କାର। ଆଉ ଥରେ ଆଜି ହେଉଛି ପଗଡ଼ି ପୁରୁଷ କୁଳବୃଦ୍ଧ ମଧୁ ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି। ସେ ହେଉଛନ୍ତି କେବଳ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ବିଶ୍ୱର ଏକ ବିସ୍ମୟ। ଆଜି ଦୁଃଖ ଲାଗେ ତାଙ୍କୁ ଯେତେବେଳେ ଆମେ ଖୋଜୁଛେ ପାଉଛେ କେଉଁଠି, ସତ୍ୟଭାମପୁରର ମଧୁକୋଠିରେ, ନହେଲେ ଗୋରା କବର ମଧ୍ୟରେ। ଆମକୁ କହିବାକୁ ଲାଜ ଲାଗୁଛି ଯେ ସେଭଳି ଜଣେ ବିସ୍ମୟକୁ ଆମେ ଯଥୋଚିତ ସମ୍ମାନ ଦେଇପାରିନି। ଏଇ ଓଡ଼ିଶା ପାଇଁ, ମାଟି ମା ପାଇଁ, ଏଇ ଭାଷା ପାଇଁ କ'ଣ ନ କରିଛନ୍ତି ସିଏ। ସିଏ କ'ଣ ନ କରିଛନ୍ତି। ଓଡ଼ିଶା ସରକାର ଆଜି କରୁଛନ୍ତି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା। ଆଉ ସେ ବା 100-150 ବର୍ଷ ଆଗରୁ ଭାବିଥିଲେ, ଉତ୍କଳ ଟ୍ୟାନେରୀ କରିଥିଲେ। ସିଏ ହେଉଛନ୍ତି ସ୍ୱାଭିମାନ ଓ ଆତ୍ମନିର୍ଭରଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ସେଭଳିଆ ଜଣେ ବିସ୍ମୟକୁ କେବଳ ତାଙ୍କ ଜନ୍ମତିଥି ଓ ପୁଣ୍ୟତିଥିରେ ମନେ ପକାଇ ଫୁଲମାଳାଟି ଟାଙ୍ଗିଦେଲେ କ'ଣ ଆମ କର୍ତ୍ତବ୍ୟ ସରିଗଲା? ତାଙ୍କୁ ସମ୍ମାନ ଦେଇଛେ ତ? ପ୍ରଶ୍ନଟି ମୋର, ଉତ୍ତର ଅପେକ୍ଷା ରହିଲି। ନମସ୍କାର।